କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ସ୍ଥିତ ଖଲିଆପାଲି ଗ୍ରାମର ସ୍ୱେଚ୍ଛାସେବୀ ଡମ୍ବରୁଧର ସାହୁ ନିଜର 21ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଡମ୍ବରୁଧର ସାହୁ କଳାହାଣ୍ଡିର ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଉତ୍ତର ମଣ୍ଡଳର ସଭାପତି ତଥା ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଭାବେ ପରିଚିତ। ତାଙ୍କ ଜନ୍ମଦିନ ଅବସରରେ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରିଞ୍ଜାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର କୋଷାଧ୍ୟକ୍ଷ ବୀରେନ୍ଦ୍ର ଚୌଧୁରୀ, କର୍ଲାମୁଣ୍ଡା ବ୍ଲକ୍ ସଭାପତି ବୈଶାଖ ସାହୁ, ଉପସଭାପତି ମୁକେଶ ସାହୁ, ନିର୍ଦ୍ଦେଶକ ବିଶ୍ୱନାଥ ସାହୁ, ପ୍ରବର୍ତ୍ତକ ନରେନ୍ଦ୍ର ସାହୁ ଏବଂ ସଂଗଠନର ଅନ୍ୟ ସଦସ୍ୟମାନଙ୍କ ସହ ଜୀବନବାଦୀ କବି ତଥା ସମାଜସେବୀ ପ୍ରଶାନ୍ତ କୁମାର ଦାସ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ଅନ୍ୟପଟେ କରୋନା କଟକଣାକୁ ଆଖିଆଗରେ ରଖି ସମସ୍ତେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିଥିବା ପରିଲକ୍ଷିତ ହୋଇଥିଲା। ମୁଁ ପ୍ରଶାନ୍ତ କୁମାର ଦାସ, ଓଡ଼ିଆ ଅଧ୍ୟାପକ, ତତ୍ସହିତ ଜଣେ କବି। ଆଜି ଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରିଞ୍ଜାରେ ଏକ ନିଆରା ଢଙ୍ଗରେ ଡମୃଧର ସାହୁଙ୍କ 21ତମ ପୂର୍ତ୍ତି ଜନ୍ମଦିବସରେ ମହତ୍ ଉଦ୍ଦେଶ୍ୟ ରଖିକି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଯେ ଏହିଭଳି ଗୋଟେ ମହତ୍ ଉଦ୍ଦେଶ୍ୟ ରଖିକି ଏଇଠି ଡମୃଧର ସାହୁ ସମସ୍ତଙ୍କୁ ଏକଜୁଟ କରିପାରିଥିଲେ। କାହିଁକିନା କୁହାଯାଏ କି ଗଛ ବଞ୍ଚିଲେ ଆୟ ବଞ୍ଚିବା, ଆସନ୍ତୁ ଗୋଟେ ଗୋଟେ ଗଛ ଲଗାଇବା ଏବଂ ପରିବେଶକୁ ସୁରକ୍ଷିତ ରଖିବା। ମୁଁ ଶ୍ରୀ ଉଜ୍ଜଳ କୁମାର ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଲିଆପାଲି କର୍ଲାମୁଣ୍ଡା ବ୍ଲକ୍, ସୋସିଆଲ୍ ଆକ୍ଟିଭିଷ୍ଟ କଳାହାଣ୍ଡି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବଗୋଷ୍ଠୀ ହିସାବରେ ହାତକୁ ନେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ତଥା ଏ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି ପାଇଁ ସହାୟକ ହେବ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।